ବାହାରୁ ଚକାଚକ ଭିତରେ ପୁଲା ରୂପାନ୍ତରୀକରଣ ନାନି ଖାଲି ପ୍ରଚାର ଉପରେ ପ୍ରଚାର କରୁଛନ୍ ରାଜ୍ୟ ସରକାର ହେଲେ ଡାକ୍ତର ନାଇଥିଲେ କେନ୍ତା ହେବା ଚିକିତ୍ସା ଏ କଥା ଭାବିଛନ୍ କାଏଁ ବଡ଼ ବଡ଼ ବିଲ୍ଡିଂ ଠିକ୍ କରିପାରବା କାଏଁ ରୋଗୀଙ୍କର ଦିପା ନୂଆପଡ଼ା କଳାହାଣ୍ଡି ନୁଆଇଛେ ସରକାରଙ୍କର ଆମ ହସ୍ପିଟାଲର ସତ୍ ଦେଖୁନି ରିପୋର୍ଟ ବାହାରୁ ଚକାଚକ ଭିତରେ ପୁଲା ରୂପାନ୍ତରୀକରଣ ନାନେ ଖାଲି ପ୍ରଚାର ଉପରେ ପ୍ରଚାର ହେଲେ ଡାକ୍ତର ନାଇଥିଲେ କେନ୍ତା ହେବା ଚିକିତ୍ସା ବଡ଼ ବଡ଼ ବିଲ୍ଡିଂ ଠିକ୍ କରିଦେବା କାଏଁ ରୋଗୀଙ୍କର ଦିହି ନୂଆପଡ଼ା କଳାହାଣ୍ଡି ନୁ ଆଇଲା ସରକାରଙ୍କର ଆମ ହସ୍ପିଟାଲ ସତ୍ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛଅ ତାଲାର କୋଠା ବାହାରୁ କେଡ଼େ ସୁନ୍ଦର ଦିଶୁଛେ ଲୁକ୍ମାନେ ବି ଏଇଟା ଭାବିକି ଖୁସି ଯେ ଯାହା ହେଉ ମୁଖ୍ୟମନ୍ତ୍ରୀ ଆମର ହସ୍ପିଟାଲକେ ରୂପାନ୍ତରୀକରଣ କଲେ ହେଲେ ଏ ସବୁ ଖାଲି ଉପ୍ରିୟା ସୁନ୍ଦର ରୂପାନ୍ତରୀକରଣ ନା ନେଇ ଖାଲି ଛୁଚାର ପ୍ରଚାର କରୁଥିବାର ବେଳେ ଜିଲ୍ଲାରେ ନା ଡାକ୍ତର ଅଛନ୍ ନା ସ୍ପେଶାଲିଷ୍ଟ ନା ହିଁ କେନ୍ସି ବିଶେଷଜ୍ଞ ଛୋଟ ଛୋଟ ବିମାରୀ ଲାଗି ବି ପଡ଼ୋଶୀ ଛତିଶଗଡ଼ ବିଶାଖାପାଟନମ୍ ଯାଉଛନ୍ ଲୋକମାନେ ଜିଲ୍ଲାରେ 251ଟା ଡାକ୍ତର ଦରକାର ଥିବାର ବେଳେ ଅଛନ୍ ମାତ୍ର 114 ଜଣ ଡାକ୍ତର ଲୁକେ ଡାକ୍ତର ଦାବି କରବାର ବେଳେ ଆମେ ସରକାରକୁ ଏ ବାବଦେ ଜଣେଇଛୁ କହିଛନ୍ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଧରଣୀଧର ସେନାପତି ଆଉ ଏଇନେ ଟ୍ରିଟମେଣ୍ଟଟା ବହୁତ ଭଲ ହେଉଛେ କିନ୍ତୁ ମେଡ଼ିକାଲ ହିସାବରେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ ଏଇନେ ଆହୁରି ଟିକେ ସ୍ପେଶାଲିଷ୍ଟ ଡକ୍ଟରମାନେ ଟିକେ ଆସିଲେ ଆମେ ରୋଗୀମାନେ ବହୁତ ଖୁସି ହେମୁ ଆଉ ଅଞ୍ଚଳବାସୀ ଟିକେ ବହୁତ ଖୁସି ହେମୁ କିନ୍ତୁ ଯେନ୍ ପ୍ରକାର ଚକାଚକ ଦିଶୁଛେ ସେ ପ୍ରକାର ଆମର ଯନ୍ତ୍ରପାତି କିମ୍ବା ଆଧୁନିକ ଯନ୍ତ୍ରପାତି ରହିଲେ ହିଁ ଆମର ନୂଆପଡ଼ା ବାସିନ୍ଦା ଯେତେ ଅଛନ୍ ସେମାନେ ଖୁସି ହେଇପାରତେ କିନ୍ତୁ ଛୋଟ ଛୋଟ ଇଏ ଲାଗି ସମସ୍ୟା ହେଉଛି ଆଉ ସେମାନେ ବାହାରକେ ଯାଉଛନ୍ ଯେନ୍ଟାକି ଆମର ରାୟପୁର ହଉ କି ବିଶାଖାପାଟନମ୍ ହଉ କି ଆମର କଟକ ହଉ କି ତ ଏଇସବୁ ସମସ୍ୟା ଗୁଡ଼ାକ ଅଛି ଗାଇନିକ୍ ଟିକେ ସର୍ଟେଜ୍ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ଆଉ ତାପରେ ୱିଙ୍ଗ ଅଫିସର ଥୋଡ଼େ ସର୍ଟେଜ୍ ଅଛନ୍ତି ହଁ କହିଛୁ ସବୁବେଳେ କହିଛୁ ଚେଷ୍ଟାରେ ଅଛୁ ଲାଗିଛୁ ଡାଇରେକ୍ଟର ବି କହିଛନ୍ତି ମୁଁ ଚେଷ୍ଟା କରୁଛି ବୋଲି ସେନ୍ତା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଲ୍ ସମାନ ଅବସ୍ଥା ଉପରୁ ପୁରା ଚକାଚକ ସବୁଆଡ଼େ ଶାଗୁଆ ରଙ୍ଗ ଆଡ଼ଭର୍ଟାଇଜ୍ ଲାଗି ଏଲ୍ଇଡି ପାର୍କିଂ ସୁବିଧା ନୂଆ ରେଜିଷ୍ଟ୍ରେସନ୍ ବିଲ୍ଡିଂ ହେଲେ ଭିତରେ ଖାଲି ରୋଗୀଙ୍କ ଲାଗି ବେଡ୍ ନାଇଥିବା ଲାଗି ବରଣ୍ଡାରେ ଗଦି ପକେଇକି ରୋଗୀକେ ରଖୁଛନ୍ ଶୌଚାଳୟ ସଫା ନାଇଁ ହେବା ଲାଗି ଗନ୍ଧେ ଫାଟି ପଡ଼ୁଛି ଗୋଟେ ଦିନର କାମ ତିନି ଦିନେ ସରୁଛି ସିରିୟସ୍ ରୋଗୀଙ୍କୁ ବୁର୍ଲା ରେଫର କରାଯାଉଛି ଲିଫ୍ଟ ଥିଲେ ଭିଲ୍ କାମେ ନାଇଁ ହେବା 650 ବେଡ୍ର ଗୋଟେ ବିଲ୍ଡିଂ ବନା ହେଉଛି ଯେ ସେନ ବି ଦୁର୍ବଳିଆ କାମ ହେବାର ସଙ୍ଗେ ମଦୁଆମାନେ ଆଡ୍ଡା କରୁଥିବାର ଅଭିଯୋଗ ଆଣିଛନ୍ ଲୋକମାନେ ସିଆଡ଼ି ବାବେ ପଚରାବାନୁ ଅଭିଯୋଗକେ ସତ୍ କହିଛନ୍ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଚିକିତ୍ସା ବହୁତ ରେଟ୍ ବହୁତ ଲୋକ ଚାହୁଁଛି ଚିକିତ୍ସା ବହୁତ ରେଟ୍ ହେଉଛି ଏତେ ହଇରାଣ ବ୍ୟବହାରଟା ପୁରା ଖରାପ ବ୍ଲଡ଼ ବାଲେ ବହୁତ ବ୍ୟବହାର ଖରାପ ଦେଉଛନ୍ ସେ କରୁଛେ ତାକେ ଇଏ କରୁଛେ ତାକେ ପୁରା ଭଲ ତିନି ଦିନ ଆମେ ଅଛୁ ନା ତଳେ ଏକା ଶୋଇଛୁ ଆମେ ଦେଖବାର ଏକା ନା ଦେଖବାର ନା ଟୋଟାଲି ଦେଖବାର ଆମ ହସ୍ପିଟାଲ ଯେନ୍ଟା ଘୋଷଣା କଲେ ଠିକ୍ ଅଛେ ତାଙ୍କେ ଧନ୍ୟବାଦ କିନ୍ତୁ ଏଠି ଭିତ୍ତିଭୂମିର ଅଭାବ ସେବାର ଅଭାବ ଡକ୍ଟର ଅଭାବ ଆପଣ ଦେଖିବେ ଛୋଟିଆରୁ ଛୋଟିଆ କେସ୍କେ ବି ବୁର୍ଲା କେସ୍ ସ୍ଥାନାନ୍ତରଣ କରାଯାଇସି ଇନେ ଆଉ ଇନେ ଲେଟ୍ରିନ୍ ବାଥରୁମ୍ର ଅବସ୍ଥା ବହୁତ ଖରାପ ବେଡ଼୍ର ଇନ ଅଭାବ ଲୋକ ରୋଗୀମାନେ ତଲେ ଶୁଛନ୍ ଆଉ କହିବାକେ ଗଲେ ଇନେ 200 ଉପରେ ଡକ୍ଟର ଅଛନ୍ କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 70ଟା ଡକ୍ଟର ବି ନିୟୋଜିତ କରିନେଇ ପାରିଲେ ଆଗରୁ ଯେତିକି ପେସେଣ୍ଟ ଆସୁଥିଲେ ତା ସେଟାର ତିନି ଗୁଣ ହୋଇଗଲାଣି ପେସେଣ୍ଟ ଆମେ ଅବି ଯେଉଁ ଆମେ ୱାର୍ଡ଼ ମେଣ୍ଟେନ୍ କରୁଛୁ ମେଡ଼ିସିନ୍ ୱାର୍ଡ଼ରେ ଅଛି 78ଟା ବେଡ୍ କିନ୍ତୁ ଆପଣ ଦେଖନ୍ତୁ ଯାଇକି ସେ ଜାଗାରେ ପେସେଣ୍ଟ ଥିବା ଅତି କମ୍ରେ 140-150 ପେସେଣ୍ଟ ଅଟୋମେଟିକାଲି ବେଡ୍ର ଅଭାବ ହେବ ଲୋକମାନେ ତଳେ ବାରଣ୍ଡାରେ ଶୋଉଛନ୍ତି ପ୍ରଚାର ଉପରେ ପ୍ରଚାର ହେଲେ କେବେ ସମସ୍ୟା ସମାଧାନ ହେବା କେବେ ଏ ଉପରେ ନଜର ପକାଇବେ ରାଜ୍ୟ ସରକାର ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ କଳାହାଣ୍ଡିନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରେଶ ପାଢ଼ୀକର ସଙ୍ଗେ ଶୁଭମ ରହିଳାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।